ପାଠ କରିବା ପୌଷ ରବିବାର ଓଷା କଥା। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ। ପୁଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟା ଦେଶର ରାଜନ। ସୁଗତା ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ। ପତିବ୍ରତ ଧର୍ମଶୀଳା ତାଙ୍କ ପରି ସେଇ। ରାଜାପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି। ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେଇ ପୁଣ୍ୟ ରାଜାଙ୍କର ଏକଇ କୁମର। ହୋଇଲା ଯେ ରୂପ ଗୁଣେ ନାହିଁ ପଟାନ୍ତର। ସୁନ୍ଦରପଣରେ କାମ ତା ଆଗରେ ଛାର। ଦିନୁ ଦିନ ପାଠ ପଢ଼ି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ। ସକଳ ଗୁଣରେ ତାକୁ ସମାନ ଅଟି ସେଇ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ। ମହିମା କରଇ ବୋଲି ସଙ୍ଗୀଙ୍କ ସଙ୍ଗତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର। ବସିଅଛି ସେହି ପଥି ଆଗରେ ତାହାର। ଏକ ମହାଜନ ପୁତ୍ର ବିବାହ ହୋଇ କରି। କନ୍ୟା ଘେନି ଯିବାରୁ ତା ଅନ୍ୟାୟ ବିଚାରି। ଆପଣା ଗୃହକୁ ଯାଇ ସେ ରାଜା ନନ୍ଦନ। ଜନନୀ ନିକଟେ କହେ ବୀର ସେ ଏସନ। ଆଗେ ମାତା ମୋ ସାଙ୍ଗରେ ଯେତେ ସଙ୍ଗୀଛନ୍ତି। ସକଳ ହୋଇଲେ ବିଭା ଖୋଜି ଯେଝା ଜାତି। କାହିଁ ପାଇଁ ମୋତେ ବିଭା ନ କର ଗ ମାତ। ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କୋହଇ। କରାଇବି ବିଭା ତତେ ନ ଭାଳରେ ତୁହି। ଏହା କହି ମହାଦେଇ ନୃପ ପାଶେ ଯାଇ। ଲଇ ଶୁଣ ଯେ ରାଜା ଯାହା ମୁଁ କହଇ। ହୋଇଲା ନନ୍ଦନ ଯୁବା ତାହାଙ୍କୁ ବିବାହ। ନକର କେମ୍ପାଇ ଏତେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲା। ମୋ ମନେ ତ ନାହିଁ ବୋଲି ରାଣୀକି କହିଲା। ଆଉ କିଛି ନବ ଲଗ ଅଳପ ଦିନରେ। କରାଇବି ବିଭା କନ୍ୟା ଖଜାଇ ଝୋଟରେ। ରାଣୀ ଚାହା ଶୁଣି ଅନ୍ତଃପୁରକୁ ଚଳିଲା। ରାଜା ତହୁଁ ଏକ ବ୍ରାହ୍ମଣଙ୍କୁ ଡକାଇଲା। ନିକଟେ ବସାଇ ତାଙ୍କୁ ବଲେ ହେ ଗୋସାଇଁ। କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନରେ ବିପ୍ର ହେଉ ବୋଲି କହି। ରାଜା ପୌରୁଷେ ଘେନି ଗଲା ବେଗେ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ। ମିଳିଲେ ସେ ସାଧବନ୍ତ ସାଧବନ ବରେ। ବାଳବତୀ ନାମେ ଥିଲା ସାଧବର ଝିଅ। ସର୍ବସୁଲକ୍ଷଣୀ ରୂପ ଗୁଣରେ ଅତିହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ। ଆମ ରାଜାଙ୍କର ପୁତ୍ର ଅଛନ୍ତି ବୋଇଲେ। ସେ ରାଜା ପୁତ୍ରଙ୍କୁ ତୁମେ କନ୍ୟାଦାନ କର। ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣିଥା ସାଧବ ତହୁଁ ସମ୍ମତ କଲା। ଗଣାପୋଛା କରି ବିପ୍ର ସେଠାରୁ ଚଳିଲା। ସୁଗତି ନୃପତି ପାଶେ ମିଳି ସେ ବ୍ରାହ୍ମଣ। ସବୁ କଥା ତାଙ୍କ ଆଗେ କହନ୍ତେ ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲା। ଗହଣା ଲଗାଇ ପୁତ୍ରେ ଘେନି ଚଳିଗଲା। କେତେ ଦିନ ଯାଇ ମିଳି କର୍ଣ୍ଣାଟ ଦେଶରେ। ପରବେଶ ହୁଅନ୍ତି ଯେ ସାଧବ ନଗରେ। ତାହା ଦେଖି ଧନବନ୍ତ ସାଧବ ଚିତ୍ତୋଷରେ। ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟା ଦାନ। ଯାହା ଯୌତୁକ ଦେଲା ନୁହେଁ ଗଣନ। ବିଭା ସାରି ସର୍ବେ ତହିଁ ସେ ନିଶି ବଞ୍ଚିଲେ। ପରଦିନ ବରକନ୍ୟା ଘେନିଲେ ଉଠିଲେ। ସାଧବ ଅନେକ ଧନ ଭାର ସକଟରେ। ଦେଲା ଝିଅ ସଙ୍ଗେ ଅତି ଆନନ୍ଦ ମନରେ। ରାଜପୁର ନିକଟରୁ କିଛି ଦୂରେ ଥାଇ। ହାନ୍ଦୋଳରୁ ସାଧବର ଝିଅ ବିଚାରଇ। ମୋ ବାପା ସାଧବ ଦେଇ ଅଛି ଯେତେ ଭାର। କି ତା ଦେଖିବ ବା ହୋଇଲେ ଅନ୍ଧାର। ଏହା ଭାବେ ଆଦିତ୍ୟଙ୍କୁ ସାଧବ ଦୁହିତା। ବହୁ ବିନୟରେ ବଲେ ହେ ଦେବ ସବିତା। କୃପା କରି କିଛି ବେଳ ସ୍ଥିର ଗତି କର। ଯେଉଁପରି ଅତି ଶୀଘ୍ର ନହିବ ଅନ୍ଧାର। ଆମେମାନେ ଯାଇ ରାଜା ଭୁବନରେ। ପରବେଶ ହୋଇବୁ ଟିକିଏ ଯଥା ଦିବସରେ। ତହିଁ ପରେ ତୁମେ ଅସ୍ତାଚଳ ପଛେ ଯିବ। ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିବାକର। ବିଳମ୍ବେ ଗତି କରନ୍ତା ହୋଇଲା ଉଛୁର। ରାଜା ସଦନରେ ସର୍ବେ ପ୍ରବେଶ ହୋଇଲେ। ତହିଁ ପରି ଦିନପତି ଅସ୍ତାଚଳ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରକୁ ଅନାଇ। ବିକଳେ ଭାଳନ୍ତି ସୁତ ନଇଲା କିମ୍ପାଇ। କାହିଁକି ବିଳମ୍ବ ହେଲା ମନରେ ବିଚାରି। ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ। ତାଙ୍କୁ କଳେ ଧରି ମାତା ବୋଇଲେ ଏମନ୍ତେ। ଆରେ ବାବୁ ଆଜି ତୋର କାହିଁକି ଉଛୁର। ହୋଇଲା କି ଅବା ପଥ ଜାଗିଲା ତୋର। ଯେ କେହୁ ହେଉ ବିଳମ୍ବ କରିଲାଟି ତୋର। ମୋ ଅଭିଶାପରେ କୃଷ୍ଟ ହେଉ ଅଙ୍ଗେ ତାର। ଗଳିତ କୃଷ୍ଣ ତା ହାତ ଗୋଡ଼ ଛିଡ଼ି ଯାଉ। ତୋ ପଥେ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ। କି କଲ ମାତ ବୋଲି ସେ ବୋଇଲେ। କେଉ ମୋର ପଥ ରୁଦ୍ଧ କରି ନାହିଁ ଶୁଣ। ଜଇଁକି ବିଳମ୍ବ ହେଲା
ବୁଝି ତା କାରଣ ସାଧବର ଝିଅ ଆଜି ଘେନି ବୋଝ ଭାର ଗହଣା ଲଗାଇ ଯାଉଥିଲା ସ୍ୱାମୀ ଘର ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା ଏଥିରେ ବା କେଉଁ ଜଣ ଦୋଷକାରୀ ହେଲା ଅକାରଣେ ତାକୁ ଅଭିଶାପ ଦେଲ ମାତ କହେବେ କିପରି ସେ ହଇବ ମୁକତ ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି ପୁଷ ରବିବାର କଲେ ହେବ ସେ ମୁକତି ପୁଷ ମାସ ରବିବାର ଦିନ ପ୍ରଭାତରୁ ରବି ଉଦୟ ବେଗେ ଉଠିବ ସେ ଜୋର ବିଧାନରେ ଯାଇ ସ୍ନାନ କରି ଆସି ବେଗେ ତୁଳସୀ ମୂଳରେ ଲିପି ଗମୟ ସରାଗେ ତହିଁରେ ମଣ୍ଡଳ ଭାଙ୍ଗି ରବିଙ୍କୁ ସ୍ଥାପିବ ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ ବେଦମନ୍ତ୍ର ଜାଣିଥିବା ବ୍ରାହ୍ମଣେ ଡକାଇ ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ ଶର୍କରା ମିଶ୍ରିତ ଲାଜ ପକ୍ୱରମ୍ଭା ଫଳ ଆରିସା ଦଧି ଗଟିକା ଆଦି ନାରୀ କେଳ ଏ ବିଧିରେ ନାନା ଉପଚାର ପୂଜା କଲେ ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ ଏହା କହି ମାତା ପୁତ୍ର ରହିଲେ ସନ୍ତୋଷେ ଶୁଣ ଜନେ ତୁହନ୍ତେ କେତେକ ଦିବସେ ସାଧବ ଝିଅର ଅଙ୍ଗେ କୁଷ୍ଠରୋଗ ହେଲା ଦିନୁ ଦିନୁ ତାହାକୁ ଅବଶ କରିଦେଲା ରାଜାରାଣୀ ତାହା ଦେଖୁ ଦୁଃଖିତ ହୋଇଲେ ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ ସେମାନେ ସକାଳେ ଶୁଣି କହିଲେ ବିଚାରି ଯେବେ ପୁଷ ରବିବାର ବ୍ରତ କରିପାରି ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ ଆଉ ଯେଉଁ ବାଞ୍ଛିତ ତାହା ଅବଶ୍ୟ ଫଳିବ ଏହା ବୋଲି ସେ ବ୍ରତର ବିଧି ଚଳାଇଲେ ଶୁଣି ତାହା ରାଜରାଣୀ ବଧୂକୁ କହିଲେ ସାଧବର ଝିଅ ଶୁଣି ଭକତି ଚିତ୍ତରେ କଲା ପୁଷ ରବିବାର ବ୍ରତକୁ ବିଧିରେ ତହୁଁ ତହୁଁ ଦିନ ତାର ବ୍ୟାଧି କେଣେ ଗଲା ପୁତ୍ର ଧନପତି ସୁଖେ ସୁହାଗୀ ହୋଇଲା ଆଇଏ ଜନେ ପୁଷ ରବିବାର ଯେ କରଇ ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ ସୂର୍ଯ୍ୟଦେବ ପୂଜା ବ୍ରତ ଗଟି ଜନେ ଶୁଣ ଭକତିରେ କଲେ ହୋଇ ବାଞ୍ଛିତ ପୂରଣ ଇତି ଶ୍ରୀ ପୌଷ ରବିବାର ବ୍ରତ କଥା ସମ୍ପୂର୍ଣ୍ଣ ଜୟ ଜଗନ୍ନାଥ ହର ହର ଶମ୍ଭୁ। ଏହି ପୌଷ ମାସରେ ଭଗବାନ ସୂର୍ଯ୍ୟଙ୍କୁ ଆମେ ବିଷ୍ଣୁ ସନାତନ ଭାବରେ ପୂଜା କରିଥାଉ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ କମେଣ୍ଟରେ ଜୟ ଜଗନ୍ନାଥ ଜୟ ବିଷ୍ଣୁ ସନାତନଙ୍କର ଜୟ ହେଉ ଲେଖିଦେବେ ଜୟ ଜଗନ୍ନାଥ।